କରି ଘର ଚଳାଉଥିଲେ କିନ୍ତୁ ରୋଜଗାର କରୁଥିବା ଲୋକଟା ଆଜି ରୋଗଶଯ୍ୟାରେ ଘର ଚଳିବ କେମିତି ମାଆର ଦେହ ଠିକ୍ ନହେଲେ ମୁଁ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେବି ରୋଜଗାର କରିବି ଘର ଚଳାଇବି ଏଭଳି କଥା କହୁଛି ରଞ୍ଜିତାଙ୍କ ବଡ଼ ଝିଅ ସିଲିପି ବେହେରା ରଞ୍ଜିତା ବେହେରା 3 ମାସ ହେଲା କ୍ୟାନ୍ସରରେ ପୀଡ଼ିତ ରୋଗ ରୋଜଗାର ନେଇଯିବା ପରେ ରଞ୍ଜିତା ବେହେରାଙ୍କ ଜୀବନରେ ଆସିଛି ଏଭଳି କଳା ବାଦଲ ପେଟ ପୁରାଇ ଖାଇବାକୁ ତ ଟଙ୍କା ନାହିଁ ଚିକିତ୍ସା କଥା ପୁଣି ଭାବିବେ କେମିତି ଏଭଳି ସ୍ଥିତିରେ ବୁଢ଼ା ବାପାଙ୍କ ଉପରେ ବୋଝ ସାଜିବାକୁ ବାଧ୍ୟ ହେଉଛନ୍ତି ସେ ଏଭଳି ସ୍ଥିତି ଦେଖି ଝିଅ ବାହାରିଛି କାମ କରିବ ଆଉ ମା ରୋଗ ଭଲ କରିବା ସହ ସାନ ଭାଇକୁ ବଡ଼ ମଣିଷ କରିବ ହଁ ମାଆକୁ ଏମ୍ସ ନେଇଥିଲେ ଏମ୍ସରେ ଡକ୍ଟର କହିଲେ ଆମର ବେଡ୍ ଖାଲି ନାହିଁ ଅପରେସନ୍ ଏଠି ହେଇପାରିବନି ଆଉ ତମେ ବରଂ ଆଉ କେଉଁଠି ଦେଖାଅ ବେଶୀ ଟଙ୍କା ଦରକାର ଆମ ପାଖରେ ତ କିଛି ବି ପଇସା ନାହିଁ ମମି ତ କାମ କଲେ ହିଁ ଆମେ ଖାଇକି ରହୁଥିଲୁ ଆମେ ଏତେ ପଇସା କେଉଁଠୁ ଆଣିବୁ କିଏ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା ପରିସ୍ଥିତି ପଡ଼େ କ'ଣ କରିବୁ ମମିକୁ ପୋଷିବାକୁ ପଡ଼ିବ ନା ନ କାମ କଲେ ଆମେ ଖାଇବୁ କେମିତି ଆମେ କହୁଛୁ ଆଚାର୍ଯ୍ୟ ବିହାର ବିଶ୍ୱେଶ୍ୱର ବସ୍ତିରେ ରହୁଥିବା ରଞ୍ଜିତାଙ୍କ କଥା ସ୍ୱାମୀ ଚାଲିଯିବାର 12 ବର୍ଷ ହୋଇଗଲାଣି ଦୁଇ ପିଲା ହିଁ ତାଙ୍କର ସବୁକିଛି ଲକଡାଉନରେ ବୋଝ ସାଙ୍ଗକୁ ଏବେ କର୍କଟ ରୋଗ ତାଙ୍କ ଚିନ୍ତାକୁ ଦୁଇଗୁଣା କରିଛି ସ୍ୱାମୀଙ୍କ ଦେହାନ୍ତ ପରେ ହାରିଯାଇନଥିଲେ ସେ ବରଂ ରୋଜଗାର ଆଶାରେ ଘରୁ ଗୋଡ଼ କାଢ଼ିଥିଲେ ରାଜମିସ୍ତ୍ରୀ କାମରେ ଆଶା ବାନ୍ଧିଥିଲେ ଏଥିରୁ ଯାହା ଟଙ୍କା ଆସିବ ଘର ଚଳିବା ସହ ପିଲାମାନେ ମଣିଷ ହେବେ କିନ୍ତୁ ଦୂରାରୋଗ୍ୟ କର୍କଟ ପାଇଁ ସବୁ ଅଧାରେ ରହିଲା ଝିଅ ପାଠ ଛାଡ଼ି ଦେଇଛି ପୁଅକୁ ବଡ଼ କଷ୍ଟରେ ପଢ଼ାଉଛନ୍ତି ସେ ଏଭଳି ଅବସ୍ଥାରେ ନିଜ ଚିକିତ୍ସା ଓ ପିଲାଙ୍କ ଭବିଷ୍ୟତ କଥା ଭାବିବା ବେଳକୁ ସବୁକିଛି ତାଙ୍କୁ ଅନ୍ଧାର ଅନ୍ଧାର ମନେ ହେଉଛି ତାଙ୍କୁ ଭଲ କରିବା ପାଇଁ ଗୋଟିଏ ଉପାୟ କେମୋ ଚିକିତ୍ସା ଏଥିପାଇଁ ଦରକାର ପଡ଼ୁଥିବା ଅର୍ଥ ପାଇଁ ସେ ନେହୁରା ହେଉଛନ୍ତି ଲେବର କାମ କରୁଥିଲି ଖଟି ଖାଉଥିଲି ଏବେ 3 ମାସରେ ରୋଗ ହେଇଗଲା କ୍ୟାନ୍ସର କ'ଣ ଚଳୁଛି ସେମିତି ଦୁଃଖ କଷ୍ଟ ପରେ ଖାଉଥିଲି ତ ଏବେ ଯାଇପାରୁନି ତମେ ସିଏ ଦେଲେ ଖାଉଛେ କିଛି ନାହିଁ ଝିଅ କିଛି କାମ ଶିଖି ନାହିଁ ସିଏ ବି ଗାଁରେ ଥିଲା ଏବେ ଆସିଛି ମୋ ଦେହ ଖରାପ ବୋଲି ଆଉ ଗାଁରେ ଆକା ରହୁଥିଲା ଆଉ ସିଏ କିଛି ଜାଣିନାହିଁ ହେଲେ ଏଇଠି ସିଏ ହେଲେ ଆଇଛୁ କେମିତି ବଞ୍ଚୁ ଭଗବାନ ଅଛନ୍ତି କିଏ ଦେଲେ ବଞ୍ଚିବା କଥା କ'ଣ କରିବ ଆଉ କିଏ କେଉଁଠିକି ଆଇବାକୁ ଅଛି କି ଏ ଲକଡାଉନ୍ କିଏ ଆସିପାରିବାକୁ ନାହିଁ ତାଙ୍କ ଭରଣ ପୋଷଣ ପାଇଁ କେମିତି ବଞ୍ଚାନ୍ତୁ ଆଜ୍ଞା ତା'ର ଯୋଡ଼ିଏ ଛୁଆ ଅଛନ୍ତି ଯାହା କିଛି ସାହାଯ୍ୟ କରନ୍ତୁ ଆଉ ନେଇ ମେଡ଼ିକାଲରେ ଜଏନ୍ କରି ତାକୁ ଟ୍ରିଟମେଣ୍ଟ କରନ୍ତୁ ମୋର ଏତିକି ଅନୁରୋଧ କେହି ସହୃଦୟ ବ୍ୟକ୍ତି ଏଥିପାଇଁ ଆଗଭର ହେଲେ ଏହି ପରିବାରଟି ବଞ୍ଚିଯିବ ନିଶ୍ଚୟ ଏଥିପାଇଁ ତାଙ୍କ ଆକାଉଣ୍ଟରେ ମଧ୍ୟ ସହାୟତା କରିପାରିବେ ନେମ୍ ରଞ୍ଜିତା ବେହେରା ଆକାଉଣ୍ଟ ନମ୍ବର 3384829294848 IFC କୋଡ଼ SBIN 000 6473 ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍